ଅପରାହ୍ନ 1 ଘଣ୍ଟା ଠାରୁ ଆରମ୍ଭ ଅପରାହ୍ନ 4 ଘଣ୍ଟା ଠାରୁ ଆରମ୍ଭ ସନ୍ଧ୍ୟା 7 ଘଣ୍ଟା ଠାରୁ ଆରମ୍ଭ ପହଲା ଅର୍ଡର ପହଲା ପ୍ରୋଗ୍ରାମ ଆଗେ ଚାଲୁ ହେଗା ଆଗେ ସୁରୁ ହେଗା ଆଗେ ଷ୍ଟାର୍ଟ ହେଗା ସାହସିକ ଧୂଆଁଧାର ଦେଖିପାରୁଥିବେ ଆମେ ଫାଇନାଲି 2 ଟିକେଟ କାଟି ସାଇଲୁଣୁ ଆଉ 2 ଟିକେଟ ଆଉ ଅଛି ଦେଖିବା କଣ ହଉଛି ଆଉ କେମିତି କୋଉଟେ କଣ ଏଇଟା 100 100 ତାର ସିଷ୍ଟମ ଅଛି 100 100 ପର୍ଯ୍ୟନ୍ତ ଅଛି ଆମେ ନେଇଯିବା ଆମର ଗୋଟେ ଏଇଠି ଫଟୋ ନେଇଯିବା ନେଇଯିବା ସାତ କଲେ ତାର ଫିଟ ହେବ ତୋ ପାଇଁ ଫିଟ ତୋ ପାଇଁ ଆସିବ
I'm going to go to the hospital.
ତୁ ଅଭି ଭାବୁଛୁ ରାନ୍ଧବାକୁ ପଳେଇ ଆସି ଜାଣିଛୁ ଏବେ ତୁ ସେ ଆଣିଛି କି ନାହିଁ ହେଲା ତୁ ଭାବୁଛୁ ମୁଁ ଆଣିକି ଦେଇଆସି ନା ତୁ ଭାବୁଛୁ ଏଇଆ ଭିଡ଼ିଓ କଲେ ନା ଗାଡ଼ିରେ ମଟର ରଖିଦେବି।
କେଉଁଟା ତାକୁ ଦେଖୁଛନ୍ତି ନା ଖାଲି ଏଇଟା ନ ଭଲ ଭଲରେ ନ ଏଇଟା ଦେଖିବା ଜଗା କିନ୍ତୁ ତୁମ କଥା ଜଗା ମନା Yeah.
चलो अब हम अपना अपने बच्चों को पास नहीं बिठा सके। चलिए अगला कार्यक्रम के काम नहीं प्रश्न अगला कार्यक्रम के काम नहीं
ପଛପଟୁ ମାରିବି ପିଛେ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।